ଦେଖନ୍ତୁ ଆପଣମାନେ ଦେଖନ୍ତୁ ଦୀର୍ଘ 29 ତାରିଖରୁ ଏ ଯେଉଁ ଲାଗି ରହିଛି, ଏ ଯେଉଁ ଟ୍ରାଜେଡ଼ି ଲାଗି ରହିଛି, ଇଏ ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ଉନ୍ମୋଚନ କରୁଛି। ହଠାତ୍ ଦିଲ୍ଲୀପ ସାମନ୍ତରା ମରିଯିବା, ପୁଣି ହଠାତ୍ ଦିଲ୍ଲୀପ ସାମନ୍ତରା ଜୀବିତ, ଏହା ଭିତରେ ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି। ଦିଲ୍ଲୀପ ସାମନ୍ତରା ନିଶ୍ଚିନ୍ତ ଭାବରେ ହାଇଟେକ୍ ମେଡ଼ିକାଲ ଏବଂ ତିରୁପତି ପାଣିଗ୍ରାହୀଙ୍କର ଏମିତି କିଛି ରହସ୍ୟ ଜାଣିଥିଲା, ଯେହେତୁ ତାଙ୍କର ସେ ସବୁ ଜିନିଷପତ୍ର ମେକାନିକାଲ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଏସି ମରାମତି କରୁଥିଲା, ଆହୁରି ତାଙ୍କର ଏକାନ୍ତ ନିଜର ଥିଲା, ଏକାନ୍ତ ଆତ୍ମୀୟ ଥିଲା, ଯାହାଫଳରେ ସେ ନିଶ୍ଚିନ୍ତ କିଛି ଗୋଟେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଦୀର୍ଘ 8 ଦିନ ହେଲା ଜଣଙ୍କର ଅଲଗା ଲୋକର ଜ୍ୟୋତିରଞ୍ଜନର ଲାସ୍କୁ ଦିଲ୍ଲୀପ ସାମନ୍ତରା ପରିବାରକୁ ଦେବା, ସେମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଗାଯୋଗ କରୁଥିଲା ବେଳେ କାଲି ବି ପୁଣି ତାର ହଠାତ୍ ମୃତ୍ୟୁ ହୋଇଯିବା, ନିଶ୍ଚିନ୍ତ ଭାବରେ ଗୋଟେ ସୂଚାଉଛି ୟାଙ୍କର ଦୁର୍ନୀତିର ଗନ୍ଧ ବାହାରୁଛି ଏବଂ ୟାଙ୍କର କିଛି ଗୋଟେ ଅନୈତିକ କାର୍ଯ୍ୟକଳାପ ଦୁର୍ନୀତି ବାହାରୁଛି। ନହେଲେ ଏତେ କଥା ଲୁଚାଇବାର କାରଣ କ'ଣ ଆପଣ କୁହନ୍ତୁ? ଗୋଟେ ହାଇଟେକ୍ ଭଳିଆ ମେଡ଼ିକାଲ ଯେଉଁଠି 5 ସଚିବ ନିଜେ ପ୍ରାଇଭେଟ୍ ମେଡ଼ିକାଲକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଠୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଯେତେ ଯିଏ ରୋଗୀ ଗରିବ ରୋଗୀ ସମସ୍ତଙ୍କୁ ନବୀନ ପଟ୍ଟନାୟକ କାର୍ଡ଼ ମାଧ୍ୟମରେ କହୁଛନ୍ତି ତୁମେ ଯାଅ ହାଇଟେକ୍ ମେଡ଼ିକାଲ ଆମର 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହାଇଟେକ୍ ସମ୍ ଭଳିଆ ମେଡ଼ିକାଲ ସବୁ ଲୋକଙ୍କୁ ଶୋଷଣ କରୁଛନ୍ତି, ଏମାନେ ଲୋକଙ୍କର ଶବ ସହିତ ବେପାର କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମର ଏଇଟା ଦାବି, ଆପଣ ଯେଉଁ ଦିଲ୍ଲୀପ ସାମନ୍ତରାକୁ କାଲି ଜୀବିତ କରି ପୁଣି ରାତି 2 ମୃତ କଲେ, ତାର ଗୋଟେ ଉଚ୍ଚସ୍ତରୀୟ ଜୁଡ଼ିସିଆଲ ଇନକ୍ୱାରି ହେଉ, CBI ତଦନ୍ତ ହେଉ, ତା ମା ଏବଂ ତାର ଯେଉଁ ସ୍ତ୍ରୀଟା ଅକାଳରେ ଯାଇଛି ତାର ତାପରେ ତା ପରିବାରକୁ ନ୍ୟାୟ ମିଳୁ। ଆମର ଅର୍ଥ ଦରକାର ନାହିଁ, ଆମର ଦରକାର ନାହିଁ ତମର ସେଇ ଚାକିରି, ଏଇଟା କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ରେଲୱେ ଚାକିରି ନୁହଁ, କି କେନ୍ଦ୍ରୀୟ ସରକାରଙ୍କର ଅଧୀନ ସଂସ୍ଥା ନୁହଁ, ତମେ ଚାକିରି ଦେଇଦେବ, ପରିବାର କିଏ ଅଛି? ପରିବାରଟା ତ ନିଶ୍ଚିନ୍ତ ହେଇଗଲା, ତା ପରିବାର କିଏ ଅଛି ଚାକିରି କରିବ? 72 ବର୍ଷର ମା ଚାକିରି କରିବ? ଜ୍ୟୋତିରଞ୍ଜନ ପରିବାର ନ୍ୟାୟ ପାଇଲାନି, ଏଠି ଦିଲ୍ଲୀପ ସାମନ୍ତରା ପରିବାର ନ୍ୟାୟ ପାଇଲାନି, ସେଠି ଆଉ ଜଣେ ଯିଏ ବଞ୍ଚିଛି ସିଏ ବଞ୍ଚିଛି କି ତାର ବି କେଉଁ ଘଟଣାରେ ମୃତ୍ୟୁ ହୋଇଯିବ ଠିକ୍ ନାହିଁ। ତେଣୁ ଇଏ ଯେଉଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ଚକ୍ରବ୍ୟୁହ ତିଆରି କରୁଛନ୍ତି, ନହେଲେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ସେବା ଭଳିଆ ଗୋଟେ ଅନୁଷ୍ଠାନରେ ବାଉନ୍ସର କ'ଣ ପାଇଁ ଜଗିବେ ଆପଣ କହୁନାହାନ୍ତି? ଆମେ ଯେତେବେଳେ ସକାଳେ ଶୁଣିଲୁ ଦିଲ୍ଲୀପ ସାମନ୍ତରା ମୃତ୍ୟୁ ହୋଇଯାଇଛି, ତା ମା ମାଉସୀ ଏଠି ଗଡ଼ି କାନ୍ଦୁଛନ୍ତି, କାଲି ରାତି 10 ମୁଁ ତାଙ୍କୁ ଏଠି ଖାଇବା ପିଇବା ଦେଇକି ଛାଡ଼ିକି ଦିଲ୍ଲୀପ ସାମନ୍ତରାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ଯାଇଥିଲି, ମୁଁ ଯେତେବେଳେ ଦେଖିଲି ଆଜି ରାତି 2 ଖବର ପାଇଲି ସେ ଚାଲିଗଲା, ସକାଳୁ ଆସି ପହଞ୍ଚିଲା ବେଳକୁ ତମେ ବାଉନ୍ସର ଜଗେଇଛ, ତାପରେ ରାତି 2 ତାଙ୍କ ମା ମାଉସୀ ପାଠ ପଢିଛନ୍ତି, ଗୋଟେ ପାଠ ପଢିବା ସ୍ତ୍ରୀ ଲୋକଠୁ ରାତି 2 କାଇଁ ଟିପ ଚିହ୍ନ ଆଜ୍ଞା ନିଆଯିବ? ଆପଣ ଟିକେ କହିଲେ କ'ଣ ପାଇଁ ରାତି 2 ଟିପ ଚିହ୍ନ ନିଆଯିବ? ତା ମାନେ ଆପଣଙ୍କର କିଛି ନିଶ୍ଚିନ୍ତ ଭାବରେ ଏଥର କିଛି ରହୁଛି, ଆପଣ ସେଟା ସ୍ପଷ୍ଟ କରନ୍ତୁ। ଆଉ ଆପଣ କ'ଣ ଡାକିକି ଜୋର ଜବରଦସ୍ତ ଆମକୁ ଲାସ୍ ଦେଇଦେଲେ ନେଇଯିବୁ? ହାଇଟେକ୍ ମେଡ଼ିକାଲର ଯେତେ ଶବ ସବୁ ହବ ଆମେ ସବୁ ତାକୁ ସଂସ୍କାର କରିବା ପାଇଁ ଦାହ କରିବା ପାଇଁ ଠିକା ନେଇଛୁ? ନିଶ୍ଚିତ ଭାବରେ ଏଇ ଡାକ୍ତର ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶୁ ଏଠି 4 ଏମ୍ପ୍ଲୟଙ୍କର ଯାଇଛି। ଯଦି ତମ ପାଖରେ କାମ କରୁଥିବା ଏମ୍ପ୍ଲୟ ମାନଙ୍କର ଏମିତି ଅବସ୍ଥା, ତାହେଲେ ଯଦି ସାଧାରଣ ଜନଜୀବନ କେତେ ଏଠି ସୁରକ୍ଷିତ, ତାହେଲେ ସାଧାରଣ ଲୋକ ଆଇଥିଲେ ତା କିଣିନି ବିକି ଦଉଥିବ ତମେ? ମ୍ୟାଡ଼ାମ ଆପଣ ଆଲୋଚନା କଲେଣି, ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ଆଲୋଚନା କରିନି। ଆପଣ ମାନେ ତ ଉପସ୍ଥିତ ଅଛନ୍ତି, ମୁଁ ଯେତେବେଳେ ଆସିଲି ମୋ ଆଗରୁ ଆପଣ ମାନେ ଅଛନ୍ତି, କୋଉ ଭଳିଆ ସେମାନେ ବାଉନ୍ସର ପୋଲିସ ଫୋର୍ସ ଜଗେଇକିରି ଏ ଭିତରକୁ ଆମକୁ ପୁରେଇ ଦେଲେନି, ତାପରେ ଯୋଉ ଅବସ୍ଥା ଠେଲା ପେଲା ଆସିଲା, ଆମେ ଏଠି ବସିଛୁ, ସେମାନେ ତାଙ୍କର ସେଠି ହସୁଛନ୍ତି, ଗୋଟେ ପରିବାର ଉଜୁଡି ଯାଇଛି, 4 ପରିବାର ଉଜୁଡି ଯାଇଛି, କିନ୍ତୁ ସେମାନଙ୍କର ଦେଖ ସେଠି ତାଙ୍କର CEO ଜଣେ ମହିଳା, ହାଇଟେକ୍ ମେଡ଼ିକାଲର CEO ଜଣେ ମହିଳା, ସେ ଚୁଟି ସିଧା କରି ସେଠି ପୋଲିସବାଲାଙ୍କ ସାଙ୍ଗରେ ହସ ଦୁଃଖ ହେଉଛନ୍ତି, କିନ୍ତୁ ଏଠି 3 ମା ମାଉସୀ ଏଠି ପଡ଼ିକିରି କାନ୍ଦୁଛନ୍ତି, ପୁତ୍ର ବୋହୂର ବିୟୋଗରେ ତାଙ୍କର ସମବେଦନା ନାହିଁ, ଆଠୁ ଏମାନଙ୍କଠୁ କ'ଣ ଆଶା କରାଯାଇପାରିବ? ୟାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ହାଇଟେକ୍ ମେଡ଼ିକାଲ କେମିତି ଏହାର ଲାଇସେନ୍ସ ରଦ୍ଦ ହେବ, ସେ ବିଷୟରେ ଆପଣମାନେ ଦାବି କରନ୍ତୁ, ଆମେ ବି ଦାବି କରୁଛୁ। ହଁ ନିଶ୍ଚିନ୍ତ ଭାବରେ ବୁଝାଇ ପାରିବେ, ଆରେ ଗଲା ଜିନିଷ ଆସିବନି, ଆକ୍ସିଡେଣ୍ଟ ହେଇଛି ଆକ୍ସିଡେଣ୍ଟ, ଯଦି ତମର କିଛି ନାହିଁ ତାହେଲେ ତମେ କାହିଁକି ଆକ୍ସିଡେଣ୍ଟ ଆଉ କ୍ରିଟିକାଲ କରାଉଛ? କ'ଣ ପାଇଁ ଏ ଟ୍ରାଜେଡ଼ି ଦିନ ହେଲା ଚାଲିଛି? ନିଷ୍ପତ୍ତି କାହିଁକି ନିଆଯାଉଛି ତର କିଛି, ମୁଁ ତ କହିଲି ମ୍ୟାଡ଼ାମ ନା, ଆ ଭିତରେ ନିଶ୍ଚିନ୍ତ ଭାବରେ କିଛି ଗୁମର ଅଛି, ଯାହାଫଳରେ ତରବରିଆ ନିଷ୍ପତ୍ତି ନିଆଯାଉଛି ଏବଂ ଗୋଟେ ଉପରେ ଭୁଲ କରା ପରେ ତାକୁ ଲୁଚାଇବା ପାଇଁ ଆଉ ଗୋଟେ ଭୁଲ, ତାକୁ ଲୁଚାଇବା ପାଇଁ ଆଉ ଗୋଟେ ଭୁଲ ଚାଲିଛି ତାଙ୍କର। ଆମେ ଦାବି କହୁଛୁ ଯଦି ଦିଲ୍ଲୀପ ସାନ୍ତରା ବୋଲି ଆପଣ କହୁଛନ୍ତି, ତାହେଲେ ଦିଲ୍ଲୀପ ସାନ୍ତରାର ଆପଣଙ୍କୁ ଦିଅନ୍ତୁ DNA ରିପୋର୍ଟ ଦିଅନ୍ତୁ, ଦିଲ୍ଲୀପ ସାନ୍ତରାର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, ଦିଲ୍ଲୀପ ସାନ୍ତରାର ସବୁ ଯେତେ ଯାହା ପରୀକ୍ଷା କରାହେଇଛି, ଦିଲ୍ଲୀପ ସାନ୍ତରା ଜୀବିତ ଥିଲା, କ'ଣ ମେଡ଼ିସିନ ତାକୁ ଦେଲେ, କେମିତି ମଲା, କେମିତି ତାର ହାର୍ଟ ଫଙ୍କସନ୍ ହେଲା ଦିଅନ୍ତୁ, ଆମେ କାହାକୁ ନେଇ କେଉଁଠି ଅଭିଯୋଗ କରୁ? ଆମେ ତମ ନାଁରେ 3 ଜଣଙ୍କର ମୃତ୍ୟୁର ଟ୍ରିପଲ ମର୍ଡର ଇଏ ଲଗେଇବୁ।